ରଘୁ ନାତିକି ଧରିକି ଛିଡା ନାତୁଣି ବୋଧେ ନାତି ନାତି ଟଙ୍କା 1000 ଦଉନୁ କିସ୍ତି ଦେଇଥାନ୍ତି ମଙ୍ଗଳବାର ଅଛି 100 ଟଙ୍କା ଦଉନୁ ମୁଁ ମଦ ପିଇ ଦେଇ ଆସିବି। କଣ ମୁଁ ତତେ ଟଙ୍କା 1000 ଯୋଗୁଣି କିଆ ଛତରିକ୍ଷା ଟା ବୋଧେ ଖାଲି ଧରିକି 100 ଟଙ୍କା ଦଉନୁ ମଦ ପିଇ ଦେଇକି ଯା ଆସିବି। ଯୋଗୁଣି ଛତରିକ୍ଷା ଆଲୋ ଝୁନୁ ଝୁନୁ କିଲୋ କଣ ଶୁଭ ଆଲୋ ଟଙ୍କା 1000 ହବ କିଲୋ ତୋ ପାଖରେ ନାଇଁ ଲୋ ହବ ଟଙ୍କା 500 ନା 100 ଟଙ୍କା ଟୋଟାଲି ହବ ମା ବାସନ ଅଛି କିଲୋ ଦେଖୁଛୁ ତ ବାସନ ମାଜୁଛି ପଚାରୁଛୁ ଝିଅ ବାସନ ମାଜୁଛି କିଲୋ ଝିଅ ଆଜି କିସ୍ତି ପଇସା ମଙ୍ଗଳବାରଟା ଆଉ 750 ଟଙ୍କା ଦେଇଥିବୁ କି ତୋ ବାପା ଆଇଲେ ମୁଁ ଦେଇଦେବି ଆଲୋ ଦେଇଦବୁ